ଆରେ କ'ଣ କରିବା ଯେ ଖାସିଟା ତ ହେଲା ମଦ ଫଦ ବ୍ୟବସ୍ଥା ଆଣିବା ଆରେଞ୍ଜ କର ଖାସିଟା ଚୋରି କରିକି ଆଣୁଛୁ ବାଡ଼ିରୁ ଆଉ ଭଗିଆ ବାଡ଼ିରୁ ଚୋରି କରିକି ଆଣିଲେ ମଦ ଫଦ ବ୍ୟବସ୍ଥାଟା ତୁ କରେ ଟିକେ ହଉ ତୁ କରୁନୁ ଆଉ ତୁ ତାହେଲେ ଜାଣିଲୁ ସେଠି ବସ୍ ଯାଇକି ମୁଁ କ'ଣ ମଦ ବ୍ୟବସ୍ଥା କରୁଛି ହଉ ବସ୍ କାନ୍ଥରେ ଝାଡ଼ି ଦେଇକି ବସ୍ ଆରେ ପାଟିଆରେ କି ଦେଖାହଉନାହାନ୍ତି ହଉ ହଉ ମିଳିଆ ମିଳିଆ ଆସୁଥିବେ କଣ କରିବା ଯେ ମଲ୍ ଫଲ୍ ବ୍ୟବସ୍ଥା ହେଇପାରୁନି ମକର ଟଙ୍କା 200 ଦଉନ 100 ଟଙ୍କା ନେଇଥିଲେ ଦେଲନି ଗାଁ ଟା ଉଠ ଚଳ କଣ ଗାଁ ଟା ଉଠ 100 ଟଙ୍କା ଦଉନ 200 ଟଙ୍କା ଦେଇଦେବ 100 ଟଙ୍କା ନେଇଥିଲେ ଦେଇନି ଚଲ କଣ ମକରରେ ଏତେ ଭାଉ ହେଇନି ବାପ ମାଷ୍ଟର ଚାକିରି କରୁଛି ତ ସେଇଥିପାଇଁ ଭାରି ଭାଉ ଦେଇ ଚାଲିଛି ଆଉ ତୁ ନହେଲେ ଦେଖ ମୁଁ ଏଠି ବସିଛି ଆଉ କାହାକୁ ଡାକ ଏଇବା ଆଣ୍ଠି ଆଇଲେଣି ଆଣ୍ଠି 200 ଟଙ୍କାଟେ ଦଉନ ମତେ ଟିକେ ପିଆ ଆରେ ଆଣ୍ଠି କଣ ଏଇଭଳିଆ ଗାଡି ଦେଇକି ଚାଲିଗଲି କଣ ଏଠି ପାଲି ଚେଞ୍ଜ କରିଦେବା ଚାଲ ଆଗକୁ ଯାଇ ଟିକେ ଦେଖିବା ଆସୁଛି ଏଇଠି ରହ ମାଡ ଏଇଠି ମିଳିଲେ ଦେଖେ ମୋର ତୋ ପୁରା ଧଇ ପାରିଲାଣି ପୁରା ମଦ ପିଇ ପାରିଲି ତଣ୍ଟି ଶୁଖି ଗଲାଣି କଣ କଣ କରୁଛୁ କରେ ତାକୁ ଦେଖୁନୁ ତାକୁ ଧରୁନୁ ମଦ ପିଆ ହବ କଣ ପାଇଁ ଦୋସ୍ତ ମଦ ପିଆ ହବ ମଦ ପିଆ ହବ ମଜା ଆଇଲ ମାସେ ହେଲା ଫାଇନାନ୍ସ 500 ଟଙ୍କା ନେଇଛୁ ଏ ଟଙ୍କା ଦେଇନ ଆଜି କହିଲେ 200 ଟଙ୍କା ନିଅ ଝିଅ କଳା ଆଜି ତମେ ଗୋଟେ ସବୁ ପଇସା ଆର୍ଯ୍ୟ କରିବା ଆଜି ହେ ମୁନା ଭାଇ ଗାଁରୁ ଲୋକଟା କିଏ ନେଇଯାଉଛି ମୁଁ ଗାଁରୁ ଝିଅ କଳା ଗାଁ ଠକୁଛି ଆଜି ବି ଆଣିନି No, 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 no,